ହଉଛି ନାଇଁ ଏତେ ଧୂଆଁ ନାହିଁ କି। ତଳେ କାଇଁ ହୁଏ ହୁଁ ଉପରେ ଛିଡ଼ା ହେଲେ ଧୂଆଁ ହଉଛି। ଆଉ ଦେବୁ ଛାଡ଼ିବ। ଛିଡ଼ା ହେଲେ ବେଶୀ ଧୂଆଁ ନାଇଁ। ହୁଁ ବର୍ଷାଟା ହେଲା ଭଲ ଯେ ଗରମ ଟିକେ ଲାଗିବ ନାଇଁ 2 ଦିନ। ମଶା ହୁଁ ଗରମ ଲାଗିବ ନାହିଁ ମଶା ତ ବଢିଯିବେ। ଶାଗ ପାଲିବ। ହୁଁ ଶାଗ ବି ଗଛ ହବ ବି ପତ୍ର ପାଲିବ। ହଁ ସେଇ ଶାଗ କଥା କହୁଛି। କୋଇଲାରୀ ଶାଗ, ନା ସୁଜନା ନା ଶାଗ, ବିଲ ଶାଗ। ରୁହ ରୁହ ସେଇ ରୁହ ରୁହ କେତେ ସୁନ୍ଦର ବରେଇ ଦେଲୁ। ସୁନସୁନିଆ ଶାଗ। ସୁନସୁନିଆ ଶାଗ। ଚୁପକିରି ଖାଅ ଜାଣି ବି ପାରିବନି। ପାଚି ରୁହ ନା। ପାଚିତେ ରୁହ ତ ରୁହ ଦିଅ। ଧରି ପାର କେ ନାଇଁ ଲାଇଟ ଟା। ଟିକେ ଦେଖା ଚିମଟି ଦେଇ ହେଲେ ଜଣା ପଡିବ ନାହିଁ। ହେ ମୋ ପିନ୍ କଣ୍ଟା ଗେଞ୍ଜି ବି ରୁହ ବଢିଆ ନା ରୁହ ବାହାରିବ। ସେମିତି ନାହିଁ ପିନ୍ କଣ୍ଟାରେ ତ କରିଦେବି। ଆଜି ତାନେ ଆସୁଛନ୍ତି ତାଙ୍କର। ହୁଁ ହେଲା ତ। ଭାଇ ନାଇଁ। ତମେ ଜାଣିବନି ମୁଁ ପିନ୍ କଣ୍ଟା କରିଦେବି କହୁଛି ନା। ତମେ ଜାଣିବ ନାହିଁ। ଟିକିଏ ଲାଇଟ୍ ଦେଖା। ଦେଖ ଏଇନା ମୁଁ ସାଙ୍ଗେ ସାଙ୍ଗେ କରିଦଉଛି ପିନ୍ କୋଡ୍ ଆଣିବି। ହଁ ସାଙ୍ଗେ ସାଙ୍ଗେ କରିଦବ କରିଦେବି କଥା ହଉ କାଲି କରିଦବ। ସାଙ୍ଗେ ସାଙ୍ଗେ କରିଦଉଛି ମୁଁ କରିବି ଯେମିତି ତମେ ଏଇଟା ବଥା କରା କର ମୁଁ କରିଦଉଛି। ନାଇଁ ବର୍ଷା ଛାଡ଼ିଗଲା ବିଛା ଆଉ ବର୍ଷା ଦଉଛି। ଲୋକ ହଇରାଣ କରିତେ ମୁଁ ଭାତ ଟିକେ ବସେଇ ଭାତ ଗାଳି ଦବ ନା। ମେଡ଼ିକାଲ ଯିବି ବାହାରେ। ନା ଆଉ ତୁମେ ଆହୁରି ସେଇ କଡେଇ ଆଣିଦବ ତୁମେ ତେଲ ଦେଇକି ଭାଜୁଥିବ ମୁଁ ଭାତ ବାଢିଥିବି ବାହାରେ ହେଲା। ହଁ ପ୍ରସାଦ ଅଛି କି? ନା ଛାଡି ଦେଇଛି। ଏ ଟିକେ ଟିକେ ବାଇଗଣ ମିଶେଇବି ଆହୁରି ଇଏ ସବୁ ମିଶେଇବି ତେଲରେ ଟିକେ ଭାଜିବ ବୋଲି ରଖିଛି। ଏଥିରେ ହବ ନାହିଁ ଆଉ ଟିକେ କାଟିତେ ପଡିବ। ହାଁ ଆଉ ଟିକେ ପନିପରିବା କାଟିବା ପାଇଁ ପଡିବ ଏତିକିରେ ହବ ନାହିଁ। ଆରେ ତରକାରୀ ଅଛି ଦିନ ବେଳକା। ଅଛି ହେଲେ ହେଇଯିବ। ଧର କୋଉଠି ବାହାରକୁ ଯିବି ନା ବାହାରେ ବର୍ଷା ହଉଛି ବାହାରକୁ ପରା ଯାଉଛି। ବର୍ଷା ତ ପକଉଛି। ଏଇଠି ତ ଗୋଡେଇ ଦେତି ଏଇଠି କୋଉଠି ଏଠି ପାଣି ଏଇଠି ପକେଇବି ଆଁ ଏଇଠି ପାଣି ପକେଇବି ନା ପେଜ ପାଣି। ଆଉ ଦିନେ ପକେଇଦେଲେ କିଏ ହେବ? ହଁ ଦିଅ କୋଡିଏଟା ଦିଅ। ତ ଅନ୍ଧାରରେ ଯିବ। ଦିଅ ତ ଆଉ ଟିକେ ଦିଅ ମୋବାଇଲ ଟା ଖୋଜେ ଅନ୍ଧାର ଦିଅ ସେଟା ଦିଅ।
ଶାନ୍ତିରେ ରହିବ ନାହିଁ। ଗେଲଗେଲା ଭାତ ହଉଛି। ମୁଁ ପଚାରୁଛି ପୁଣି ଚାଉଳ ଭାତ ଠିକ ହଉଛି ତ ନହେଲେ ସେଇ ତ ଏମିତି ଇଏ ହବୁ। ସେ ଆଉ ଖାଇଥିବା କି ନାଇଁ କେମିତି ଆଉ ଖାଇତେ ଭଲ ଲାଗୁଛି ବୋଲି କହିଲା। ଅଦିଅ ତ ବସ ତୁମେ। ଛିଡ଼ା ହେଲେ ବେଶୀ ଧୂଆଁ ହଉଛି। ଛିଡ଼ା ହେଲେ ତ ବେଶୀ ଧୂଆଁ ହେଇଗଲି କାଇଲା ହେଇଗଲି। ହେଁ? ଏତେ ଧୂଆଁ କିରେ? ଆରେ ବସ କହୁଛି ତୁମେ। ବସିଲେ ତ ଧୂଆଁ ଇଏ ନାହିଁ ହେଇକେ ଯେ ଲାଗୁନାହିଁ ଯେ କିନ୍ତୁ ଛିଡ଼ା ହେଲେ ଧୂଆଁ ଲାଗୁଛି। ତ ଛିଡ଼ା ଦିଅ। ଛିଡ଼ା ହେଲେ ତ ଧୂଆଁ ସେଇଥିପାଇଁ ବସ। ଏମିତି କଥା। ଚାଲ ନେଇଯିବ। ଯାଉ ଯାଉଛି ପରା। ହାय କୁଆଡ଼େ ଗଲ? ଆର କଣ ହଁ